ଦେଖନ୍ତୁ ବର୍ତ୍ତମାନ ଯେଉଁ ପୁରୀରେ ପରିକ୍ରମା ପ୍ରକଳ୍ପ ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତକୁ 2-2 ଲକ୍ଷ ଟଙ୍କା ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତକୁ 2-2 ଲକ୍ଷ ଟଙ୍କା ଦେଇକି ତାଙ୍କ ପ୍ରଚାର ପ୍ରସାର ରଥ ବୁଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖର୍ଚ୍ଚ ଭୋଜି ଭାତ କରି କଲେ। ଏ ସରକାର ଦଳୀୟ ହିସାବରେ ସରକାରୀ ପଇସାକୁ ଦଳୀୟ ହିସାବରେ ଖର୍ଚ୍ଚ କରାଯାଉଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ଆଜି ଅର୍ଥକୁ ସରକାରୀ ଅର୍ଥକୁ ଯେଉଁଭଳି ଭାବରେ ମାନେ ଦଳୀୟ ହିସାବରେ ଖର୍ଚ୍ଚ କରାଯାଉଛି, ଏଇଟା ଗୋଟେ ଲୋକଙ୍କ ପାଇଁ ଲୋକ ବି ଜାଣୁଛନ୍ତି ଏବେ ଯେ ସରକାରୀ ଅର୍ଥକୁ କେଉଁ ହିସାବରେ ଖର୍ଚ୍ଚ କରୁଛି। ତେଣୁ ଲୋକ ବି ଏ ସଚେତନତା ହୋଇଗଲାଣି, ଲୋକ ବର୍ତ୍ତମାନ ଏ ସରକାରକୁ ପୁରା ପତନ କରିବା ପାଇଁ ବର୍ତ୍ତମାନ ଲୋକ ବାହାରି ପାରିଲେଣି। କାହିଁକିନା ଆଗରୁ ଯାହା ଥିଲା ଏବେ ମାନେ ସରକାରୀ ଅର୍ଥକୁ ଯେଉଁଭଳି ହିସାବରେ ଖର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଏବେ ବି ଆପଣଙ୍କ ଯେଉଁ ବହୁତ ସାଇନବୋର୍ଡ଼ ମରାଯାଉଛି ସବୁ ଜାଗାରେ, କୌଣସିଟି ଉଦ୍ଘାଟନ ହୋଇନାହିଁ କି କୌଣସିଟି କାମ ବି ହୋଇନାହିଁ, ସବୁ ଜାଗାରେ ନବୀନ ବାବୁଙ୍କର ଫଟୋ ଲାଗିକି ସବୁ ଆଡ଼େ ଚାଲିଛି। ଆଉ ଆମେ ଏଇଟା କାମ କରିଛୁ ସେଇଟା କରୁଛୁ, କିନ୍ତୁ କିଛି କାମ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ସେମାନେ ଯେଉଁ ଟଙ୍କାଟା ଦେଇଛନ୍ତି ସେ ଟଙ୍କା କେଉଁଠି ଦେଇଛନ୍ତି, କାହାକୁ ଦେଇଛନ୍ତି ବର୍ତ୍ତମାନ ଜଣାପଡ଼ୁନି। ଆଉ ଯେଉଁ ଟଙ୍କା ବି ପଡ଼ିଛି ସବୁ ଦଳୀୟ ଲୋକମାନେ କାମ କରୁଛନ୍ତି, ଦଳୀୟ ଲୋକମାନେ କାମ କରିକି ଦଳୀୟ ଲୋକମାନେ ହରିଲୋଡ଼ କରୁଛନ୍ତି, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି। କଲେଜମାନଙ୍କୁ ବର୍ତ୍ତମାନ ରୂପାନ୍ତରୀକରଣ କଲା, ତ ସ୍କୁଲ ଗୁଡ଼ାକ ସରିଲା ଏବେ କଲେଜକୁ ରୂପାନ୍ତରୀକରଣ କରାହେଉଛି। ଏ ରୂପାନ୍ତରୀକରଣ କରିକି କଲେଜରେ ସେଠି ବି ଆମେ ଦେଖୁଛୁ ଯେ ବହୁତ ପଇସା ହରିଲୁଟ୍ ହେଉଛି, ସେଠି ବି ସେମାନେ ସେହି ହିସାବରେ ଖର୍ଚ୍ଚବାର୍ଚ୍ଚ ଯେମିତି ସ୍କୁଲ ନୂଆ ଘର କରାଇବା କଥା, କିନ୍ତୁ ପୁରୁଣା ଘରକୁ ଛାଲ ଛଡ଼େଇ ଦେଇକି ତାକୁ କଲର୍ ଫଲର୍ ମାରିକି ତା'ର ନାମ ଗୋଟେ MLA ଲାଡ଼ୁ ଗୋଟେ ଜାଗାକୁ ମାନେ ଗୋଟେ କଲେଜକୁ ପଇସା ଦେଇଥିଲି, ସେଠି ଦେଖିଲି ଯେ ସେଠି ବି ସେ ରଙ୍ଗ ଫଙ୍ଗ ଲଗେଇକି ସେଠି ବି ସେମାନେ ସେଇ ଟାଇପ୍ର କରିଛନ୍ତି। ତେଣୁ ଆମ ପଇସା ବି ଆମେ ବି MLA ଲାଡ଼ୁ ଟଙ୍କା ଦେଇଛୁ, ସେଇଟା ବି ସେମାନେ ରୂପାନ୍ତରୀକରଣରେ ତାକୁ ଭର୍ତ୍ତି କରିଛନ୍ତି। ମୁଁ ଏବେ ମୋର ଏରିଆରେ ବୁଲିକି ଦେଖୁଥିଲି, ଏବେ ଆମେ ଦେଖୁଛୁ ଯେ ପ୍ରାୟ ଯେତେ NS ସାଇଡ଼୍ରେ ଯେତେ ଥିଲା ଆପଣଙ୍କର ରେଷ୍ଟେଡ଼୍ ଗୁଡ଼ାକ ସେଠି ବି କଲର୍ ଫଲର୍ ଲଗେଇକି ସେଟା ସେଗୁଡ଼ାକ ବି ରୂପାନ୍ତରୀକରଣ ବୋଲିକି କରିକି ସେମାନେ ବି ସେଗୁଡ଼ାକ ମାରୁଛନ୍ତି। ତେଣୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ବି ତାଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ତ ଯାହା ପ୍ରକାର ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି ଦେଖୁଛନ୍ତି। ଆଉ ଏବେ ସେମାନେ ଯେଉଁ ଆପଣ କହୁଛନ୍ତି ସମାବେଶ କରିବେ ଆଣିକିରି ପ୍ରକଳ୍ପ ବୁଲେଇବେ, ପ୍ରକଳ୍ପ ବୁଲେଇବାରେ ଏତେ ପଇସା ଖର୍ଚ୍ଚ କରିବାରେ ଦେଖନ୍ତୁ, ବର୍ତ୍ତମାନ ରାମ ମନ୍ଦିରର ହେଲା ଶୁଭ ଉଦ୍ଘାଟନ ହେଲା, ପ୍ରାଣ ପ୍ରତିଷ୍ଠା ହେଲା ରାମ ମନ୍ଦିରରେ, ସ୍ୱଇଚ୍ଛାରେ ଲୋକମାନେ ଗାଁ ଗାଁରେ ତାଙ୍କର ନିଜ ହାତରୁ ପଇସା ଖର୍ଚ୍ଚ କରିକି ଭୋଜି ଭାତ କରିକି ସଂକୀର୍ତ୍ତନ କରିକି ବହୁତ ଜୋରରେ ମାନେ ଲୋକ ସ୍ୱତଃପ୍ରବୃତ ଭାବେ ବାହାରିକିରି କାମ କଲେ। କିନ୍ତୁ ଏମାନେ କ'ଣ କରୁଛନ୍ତି, ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିକିରି ଲୋକଙ୍କୁ କଲାପରେ ବି ଲୋକଙ୍କର ଆଗ୍ରହ ରହୁନାହିଁ। ବର୍ତ୍ତମାନ ଲୋକ ଜାଣିସାରିଲାଣି ଯେ ଏଇ ସରକାରୀ ବର୍ଷକୁ ପଇସା ଏମାନେ ବହି ବାଧ୍ୟ କରିକି ବୋହିକି ଆଣୁଛନ୍ତି, ଏବେ ବାଧ୍ୟ କରିକି ବୋହିକିରି ଆଣିକି ପ୍ରକଳ୍ପ ଦେଖାଉଛନ୍ତି, ହେଲେ ଆଗାମୀ ଇଲେକ୍ସନରେ ଲୋକ ତାଙ୍କୁ ଭୋଟ୍ ଦେବେ। ଏ ଭୋଟ୍ ରାଜନୀତି ବର୍ତ୍ତମାନ ଚାଲିଛି, ତେଣୁ ସେ ଦୃଷ୍ଟିରୁ ଏ ଭୋଟ୍ ରାଜନୀତିକୁ ଲୋକ ବି ବର୍ତ୍ତମାନ ଜାଣିସାରିଲେଣି। ଆଗାମୀ ଦିନରେ ଏଇ BJD ସରକାରର ପତନ ସୁନିଶ୍ଚିତ, ଆଗାମୀ ଦିନରେ BJP ଜିତିବାଟା ବି ସୁନିଶ୍ଚିତ, ତେଣୁ BJP ପାଇଁ ଇଏ ରାସ୍ତା ତିଆରି କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଗାଁ ଲୋକଙ୍କୁ ଯାଇକରି ଆମେ ଗାଁରେ ସମସ୍ତ ପ୍ରକାର BJDର ଯେତେ ଦୁର୍ନୀତି ଅତ୍ୟାଚାର ମାନେ ତାଙ୍କର ଯେତେ ଯାହା ଯାହା ମାନେ ନାରୀ ନିର୍ଯାତନା ଯେଉଁଭଳି ଭାବରେ ଲୋକଙ୍କୁ ଭକୁଆ ବନାଉଛନ୍ତି, ଏଇସବୁ ଟଙ୍କା ଦେଇକିରି କୌଣସି ସେଠି କାମ ନାହିଁ କିଛି ନାହିଁ, ରୂପାନ୍ତରୀକରଣ କେଉଁ ଟାଇପ୍ର ଚାଲିଛି ଦେଖନ୍ତୁ। ତାପରେ ଏବେ ଆମେ ଗାଁକୁ ଆମର ମାନେ ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ କ'ଣ କ'ଣ କାମ କରିଛନ୍ତି, କ'ଣ କରାଯାଇପାରେ, ଲୋକଙ୍କର କ'ଣ ସୁବିଧା ଅସୁବିଧା ସବୁ ବୁଝିକିରି ସମସ୍ତ ପ୍ରକାର କାମ କେମିତି ଆଗାମୀ ଦିନରେ ହେବ ସେ ବିଷୟ ନେଇକରି ଆମେ ଯିବୁ ଗାଁକୁ। ଆଉ ଗାଁର ଲୋକଙ୍କୁ ଜଣାଇବାର ଅଛି ଯେ ବର୍ତ୍ତମାନ ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ଲୋକଙ୍କ ପାଇଁ କ'ଣ କ'ଣ କାମ କରିଛନ୍ତି। ଶୁଣନ୍ତୁ, ଗାଁମାନଙ୍କୁ ଯିବା ପାଇଁ ତ ସବୁ କାର୍ଯ୍ୟକର୍ତ୍ତା ଯିବେ, ଜଣେ ତ ଯାଇକି ଭେଟ କରିବ ନାହିଁ, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଉ, ତାଙ୍କ ମିଟିଂ ଫିଟିଂ କରିକି ସମସ୍ତେ ଲିଫ୍ଲେଟ୍ ନେଇକି ସବୁ ଗାଁ ଗାଁରେ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ଆଜି କେନ୍ଦ୍ର ସରକାରର ଯାହା ଯାହା କାମ ହୋଇଛି ସେସବୁ କଥାକୁ ନେଇ ଗାଁରେ ପହଞ୍ଚେଇବେ, ଲୋକଙ୍କ ପାଖରେ ପହଞ୍ଚିବେ, ତଳ ସ୍ତରରେ ପହଞ୍ଚିବେ, ତେଣୁ ଲୋକ ନିଶ୍ଚୟ ଭାବରେ ଉଜ୍ଜୀବିତ ହେବେ। ତେଣୁ ସେହି ଦୃଷ୍ଟିରୁ ବର୍ତ୍ତମାନ ଆମର ଏ ଗାଁ ଚାଲ ଅଭିଯାନରେ ଆଜି ବୈଠକ ଚାଲିଛି ଭୁବନେଶ୍ୱରରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।